ଫର୍ମର ତିନୋଟି ବଡ଼ ଖବର ଆମେ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରଥମେ ଦେଖିବା ଜନ୍ମଦିନ ପାଇଁ ନିୟମ ଭୁଲିଗଲେ ସାଂସଦ, ଦ୍ୱିତୀୟରେ ଦେଖିବା ସରେଣ୍ଡର ପରେ ଖୋଲୁଛି ଗୁମର, ଏବଂ ତୃତୀୟରେ ଦେଖିବା ଯୌତୁକ ଲୋଭରେ ଆର୍ମି ମେଜର। ଏସବୁକୁ ନେଇ ଆମେ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ରହିଛି ଯେ ସାଂସଦ ଭୁଲିଗଲେ କରୋନା କଟକଣାକୁ, କରୋନା କଟକଣାକୁ ଭୁଲି ଯାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ଜନ୍ମଦିନ ପାର୍ଟିକୁ ସେଲିବ୍ରେଟ୍ କରିବାକୁ ଯାଇ ନା ସାମାଜିକ ଦୂରତା, ନା ମୁହଁରେ ମାସ୍କ, ନା ସୋସିଆଲ ଡିଷ୍ଟାନ୍ସ କିଛି ବି ମେଣ୍ଟେନ୍ କରିନାହାନ୍ତି। ଏସବୁଠୁ ବଡ଼ ଖବର, ଏବଂ ଏହାକୁ ନେଇ ବିରୋଧୀମାନେ ଟାର୍ଗେଟ୍ ଆରମ୍ଭ କରିଦେଇଛନ୍ତି, ଏବଂ ରାଜ୍ୟ ସରକାର କେନ୍ଦ୍ର ପାଖରେ ଫେରାଦ ହୋଇଛନ୍ତି। ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ରକୁ ଚିଠି ଲେଖିଛନ୍ତି ଏବଂ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏପଟେ ଅପରାଜିତା ଷଡ଼ଙ୍ଗୀଙ୍କ କାଲି ଜନ୍ମଦିନ ଥିଲା। ଜନ୍ମଦିନରେ ନିଜ ଦଳୀୟ କର୍ମୀଙ୍କୁ ନେଇକି ପାର୍ଟି କରିବା ଏବଂ ପାର୍ଟିକୁ ଏନ୍ଜୟ କରିବା, ନାଚଗୀତରେ ମସ୍କୁଲ ରହିବା ଭଳି ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ନେଇ ସମସ୍ତେ ଏବେ ଟାର୍ଗେଟ୍ କରିଛନ୍ତି, ଯେହେତୁ ସମସ୍ତଙ୍କ ପାଇଁ କରୋନା କଟକଣା ରହିଛି, ସମସ୍ତେ କରୋନା କଟକଣାକୁ ମାନୁଛନ୍ତି, ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ କେମିତି ଜଣେ ସାଂସଦ ହୋଇକି ଏହାକୁ ଫୁ କରିଦେଇଛନ୍ତି, ଏସବୁଠାରୁ ବଡ଼ ବିଷୟ। ଏବଂ ଏହି ଭିଜୁଆଲ୍ ଏବେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଉଛି, ଏବଂ ଏହାକୁ ନେଇ ବିରୋଧୀ ମଧ୍ୟ ଟାର୍ଗେଟ୍ ଏହି ସମୟରେ କରୋନା ଯୋଦ୍ଧାଙ୍କୁ ଇଏ ଗୋଟେ ଅପମାନିତ କଲାଭଳି କାର୍ଯ୍ୟ, ଏବଂ ଏହାକୁ ନେଇ ସବୁ ବିରୋଧୀମାନେ ଏବେ ଅପରାଜିତା ଷଡ଼ଙ୍ଗୀକୁ ଟାର୍ଗେଟ୍ କରିଛନ୍ତି। ଏବଂ ଏ ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଏବଂ ଏହି କଥାକୁ ନେଇକି ରାଜ୍ୟ ସରକାର କେନ୍ଦ୍ରକୁ ଫେରାଦ ହୋଇଛନ୍ତି ଏବଂ ଅପରାଜିତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କାଲି ଯେହେତୁ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଥିଲା, ନିଜ ଦଳୀୟ କର୍ମୀଙ୍କ ସହ ନାଚ ଗୀତରେ ପୁରା ମସଗୁଲ ହୋଇଯାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏବଂ କୌଣସି କଟକଣାକୁ ମାନୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଯାହା ଆପଣଙ୍କ ପାଖରେ, ଯାହା ଆପଣଙ୍କ ସାମ୍ନାରେ ପୁରା ଭିଜୁଆଲ୍ ଆପଣ ଦେଖିପାରୁଥିବେ, ପୁରା ନାଚ ଗୀତରେ ମସଗୁଲ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ଏହା ଇଏ କେବଳ ଆଜିର ନୁହେଁ, ଏମିତି ଅନେକ ଥର ପୂର୍ବରୁ ଅପରାଜିତାଙ୍କ ନାଁରେ ଏମିତି କରୋନା କଟକଣା ମାନୁନଥିବା ଅଭିଯୋଗ ଆସିଥିଲା, ଏବଂ ଏହା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହିଁନଥିଲେ ଅପରାଜିତା ଷଡ଼ଙ୍ଗୀ। ଏସବୁଠାରୁ ଆଜିର ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଏହାପରେ କ'ଣ ଦେଉଛନ୍ତି ଉତ୍ତର, ଏହି କରୋନା କଟକଣାକୁ ଯେଉଁ ଫୁ କରିଛନ୍ତି, ଏହାର ପ୍ରତିକ୍ରିୟା କ'ଣ ରଖୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ତା ଉପରେ ସମସ୍ତଙ୍କ ନଜର। ଦ୍ୱିତୀୟରେ ଦେଖିବା ସରେଣ୍ଡର ପରେ ଧୀରେ ଧୀରେ ଖୋଲୁଛି ଗୁମର। ଦର୍ଶକ ବନ୍ଧୁ, ରାଜଧାନୀର ରାଜରାସ୍ତାରେ ଯେଉଁଭଳି ଭାବେ ମର୍ଡ଼ର ହୋଇଥିଲା, ଦିନ ଦ୍ୱିପହରରେ ଜଣେ ମିଠା ବ୍ୟବସାୟୀଙ୍କୁ ଗୋଡ଼େଇ ଗୋଡ଼େଇ ଯୁବକମାନେ, ଅଭିଯୁକ୍ତମାନେ ହତ୍ୟା କରିଥିଲେ। ଜଣେ ମିଠା ବ୍ୟବସାୟୀଙ୍କୁ ସାମନ୍ତରାପୁର ରାସ୍ତା ଉପରେ, ଛଅ ବଜାର ଉପରେ ଦିନ ଦ୍ୱିପହରରେ ଗୋଟେ ତିରିଶ ହେବ ପାଖାପାଖି, ଜଣେ ମିଠା ଦୋକାନୀକୁ ଦୁଇଜଣ ଅଭିଯୁକ୍ତ ଗୋଡ଼େଇ ଗୋଡ଼େଇ ହାଣିଥିଲେ, ଯାହାର ଭିଜୁଆଲ୍ ସିସିଟିଭିରେ କଏଦ ହୋଇଥିଲା। ଲୋକମାନେ ତାତି ଉଠିଥିଲେ, କାହିଁକିନା ଦିନ ଦ୍ୱିପହର ଏମିତି ମର୍ଡ଼ର ହେଉଛି, କେମିତି ସୁରକ୍ଷିତ ରହିବେ ଲୋକମାନେ ଭାବିଥିଲେ। ଏବଂ ଏହାପରେ ଅଭିଯୁକ୍ତ ନିଜେ ତା ଆଡ଼ୁ ସରେଣ୍ଡର କରିଛି, ଏବଂ ଅଭିଯୁକ୍ତ ସରେଣ୍ଡର କରିବା ପରେ ପୋଲିସ ଅଭିଯୁକ୍ତର ବାପା, ମା ଏବଂ ଜେଜେବାପାଙ୍କୁ ଗିରଫ କରିଛି। ଏବେ ପୋଲିସ କବ୍ଜାରେ ପାଞ୍ଚ ଜଣ ଅଛନ୍ତି, ଏବଂ ଏହି କଥା ଧୀରେ ଧୀରେ ଖୋଲିବ ଗୁମର, କାହିଁକି ଜଣେ ମିଠା ବ୍ୟବସାୟୀଙ୍କୁ ସେ ମର୍ଡ଼ର କରିଥିଲେ, ତାଙ୍କୁ କିଏ ସୁପାରି କରିଥିଲା, ଏହା ପଛରେ କ'ଣ ରହସ୍ୟ ରହିଛି, ଧୀରେ ଧୀରେ ପଦାକୁ ରହସ୍ୟ ଆସିବ। ଏବଂ ଏଇଟା ସବୁଠୁ ବଡ଼ କଥା ଯେ ରାଜଧାନୀ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି, ଯେହେତୁ ଦିନ ଦ୍ୱିପହରରେ ଜଣକୁ ମର୍ଡ଼ର କରାଯାଉଛି, ତାହେଲେ କେମିତି ଜଣେ ନିଜକୁ ସୁରକ୍ଷିତ ଭାବିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଧୀରେ ଧୀରେ ଏହାର ଗୁମର ଖୋଲୁଛି, ଏବଂ କାହିଁକି ସେମାନେ ମର୍ଡ଼ର କରିଥିଲେ, କାହା ସୁପାରିଶରେ ମର୍ଡ଼ର କରିଥିଲେ, ଧୀରେ ଧୀରେ ତଥ୍ୟ ପଦାକୁ ଆସିବ। ତେବେ ତୃତୀୟରେ ଆମେ ପ୍ରସଙ୍ଗ ରଖିଛୁ ଯେ ଯୌତୁକ ଲୋଭରେ ଆର୍ମି ମେଜର। ଏକଥା ଦର୍ଶକ ବନ୍ଧୁ ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିବ, କିନ୍ତୁ ଏ ଘଟଣା ସତ। ଏବେ ଯୌତୁକ ପ୍ରଥା ପୁଣି, ମାନେ ଯୌତୁକରେ ପୁଣି ବଳି ପଡ଼ୁଛି ନିରୀହ ଜୀବନ, ଏମିତି ଅନେକ ଯୌତୁକରେ ଜୀବନ ଯାଇଛି ଆପଣ ଦେଖିଥିବେ। କିନ୍ତୁ ଜଣେ ଆର୍ମି ମେଜର ହୋଇ ନିଜ ସ୍ତ୍ରୀକୁ ନିର୍ଯାତନା ଦେବା ଏବଂ ଯୌତୁକ ଦାବି କରିବା, ଏସବୁଠାରୁ ବଡ଼ ଖବର, କାହିଁକିନା ଆର୍ମିରେ ଯେଉଁମାନେ ଯୋଗ ଦିଅନ୍ତି ସେମାନେ, ଆମେ ଭାବୁଛେ ଆର୍ମିରେ ଯେଉଁମାନେ ଯୋଗ ଦିଅନ୍ତି ସେମାନେ ଦେଶ ପାଇଁ ଲଢ଼ନ୍ତି ଏବଂ ଦେଶ ପାଇଁ ଜୀବନ ଦିଅନ୍ତି, କିନ୍ତୁ ଏ ଜଣେ ଆର୍ମି ଅଫିସର ହୋଇକି ନିଜ ସ୍ତ୍ରୀକୁ ମାରିବା, ଧମକ ଦେବା ଏବଂ ଯୌତୁକ ଦାବି କରିବା ସବୁଠୁ ନିନ୍ଦନୀୟ ଘଟଣା। ଏବଂ ଏହି ଘଟଣା କାଲି ଭୁବନେଶ୍ୱର ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କାହିଁକିନା
रातिरे कोर्ट खोला जाए भुवनेश्वर कोर्ट खोला जाए सुनानी होइथिला एवं आर्मी मेजर को आर्मी कस्टडी को पठाई थिला एवं तांको स्त्री अभिजोग करिछंती जे आज नुहे कि काली नुहे सात आठ वर्ष हेबो स्वामी निर्यातनार शिकार होउथिले एवं न्याय पई घुरी बुलुथिले भी तांको न्याय मिलुनथिला अनेक पुलिस स्टेशन जाइछंती आर्मी ऑफिस पाखु को जाय ऑफिस रे पहुंचिछंती सबुठी कंप्लेन देला परे तांको कथा केही सुनि नथिले एवं से न्याय पई गोडे गोडे लास्ट को निजे धैर्य हराई पड़थिले काहेकि ना जौतुक पई जणे आर्मी मेजर तांको निर्यातना देउछंती ए सबुठु बड़ कथा निज फैमिली को कथारे से मेजर को म्यारेज करथिले एवं म्यारेज परे सात आठ मास परे आरंभ हो जाइथिला जौतुक निर्यातना स्वामी ए संपर्क रे काली से रातिरे राति गोटाई रे कोर्ट खोला जाई सुनानी होइथिला एवं आर्मी ऑफिसर को कस्टोडी के आर्मी कस्टोडी को पठा जाइथिला ए संपर्क रे तांको प्रतिक्रिया भी नबाकु चाहिथिलु किंतु से कहिथिले सत्य सामना को परे आसिबो ए कथा मिछो किंतु सत्य जतले सामना को आसिबो आपण माने जानिबे आर्मी ऑफिसर कहिथिले किंतु स्त्री को अभिजोग जे स्वामी तांको बारंबार निर्यातना दिअस्थिले आपण माने देखुथिबे जे सबु बेले निर्यातना खबर सामना को आसुछि निर्जा जौतुक निर्यातना रे बळी पडुछि निरीय जीवन जेते बड़ लोक सेते गुमर कथा एवं जेते बड़ लोक हेले भी जौतुक लोभ सेमानको मनुर जाउनी आपण देखुले दिन तमाम तीनोटी बड़ खबर एमती आग को खबर जारी रम सहित जोड़ी हो रुंतु आजपाई तो समय हो जाएगी कार्यक्रम को ये रखा नमस्कार।